ଆଉ ଭଙ୍ଗା ଘର ଯଦି ଘର କରିଥିନି କେତେବେଳେ ଘର ଭାଙ୍ଗିଗଲେ ଖାଲି ପଲିଥିନ୍ ପକେଇକି ଇଏ କରିକି ରହିଛି ଆଉ ମୁଁ ଦୁଃଖ କହିଲେ ସରିବନି। ଦିନେ ଗାଁ ଗାଁ ବୁଲି ପିଲାଙ୍କୁ ମାଗଣା ଟ୍ୟୁସନ୍ କରୁଥିଲେ ଆଉ ଆଜି ବେସାହାରା ହେଇ ଭୂମିହୀନ ନିସନ୍ତାନ ଭାବରେ ଏଇ ଜରା ଜୀର୍ଣ୍ଣ ବିପଦ ସଙ୍କୁଳ ଚାଳଛପର ଘର ଭିତରେ ଜୀବନ ଜିଇଁବାକୁ ସଂଘର୍ଷ କରୁଛନ୍ତି 80 ବର୍ଷୀୟ ବୃଦ୍ଧ ଶଙ୍କର୍ଷଣ ଓରଫ ଶଙ୍କରା ସାର ଓ ତାଙ୍କ ବୃଦ୍ଧା ପତ୍ନୀ ମାଳତୀ। କେତେବେଳେ ଯେ ଏ ଘର ଭୁଷୁଡ଼ି ନ ପଡ଼ିବ ଆଉ କିଛି ଅଘଟଣ ନ ଘଟିବ ତାହା କେହି କହିପାରିବେନି। ପୁଣି ଆଗକୁ ଆସୁଛି ବର୍ଷା ଦିନ, ଘରୁ ଦୁଲଦୁଲ ହୋଇ ପାଣି ପଡ଼ୁଛି। ତେବେ ଜୀବନର ଅପରାହ୍ନରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏହି ବୃଦ୍ଧ ଦମ୍ପତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅଧୀନ ରଣଜିତ ପଞ୍ଚାୟତ ଅନ୍ତର୍ଗତ ମଞ୍ଜୁରୀ ଗ୍ରାମର 80 ବର୍ଷୀୟ ଅସହାୟ ବୃଦ୍ଧ ଶଙ୍କର୍ଷଣ ରାଉତ ଓ ତାଙ୍କ ପତ୍ନୀ ବୃଦ୍ଧା ମାଳତୀ ରାଉତଙ୍କ କଥା। ପ୍ରଥମେ ଗାଁ ପିଲାଙ୍କୁ ଟ୍ୟୁସନ୍ କରି ପାଠ ପଢ଼ାଇ ବେଶ ଚର୍ଚ୍ଚାରେ ଥିଲେ ଶଙ୍କରା ସାର୍। ବିବାହ ପରେ ଦୁଃଖ ବଢ଼ିଲା, ପରିବାର ରୋଗ ବ୍ୟାଧି ସାଙ୍ଗକୁ ଆଜୀବନ ନିସନ୍ତାନ ଶୋକ ବୋଝ ଉପରେ ନଳିତା ବିଡ଼ା ସାଜିଲା। ରାଉତ ଦମ୍ପତିଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। ଆଜିକୁ ପ୍ରାୟ 20 ବର୍ଷ ତଳେ ଟଙ୍କା ପଇସାର ଅଭାବ ଯୋଗୁଁ ଶେଷରେ ଗାଁରେ ଥିବା ଘର ବାଡ଼ିକୁ ବିକି ବାସହୀନ ଓ ଭୂମିହୀନ ହୋଇଯାଇଥିଲେ ଶଙ୍କରା ସାର୍ ଓ ପତ୍ନୀ। ଅନେକଙ୍କୁ ଗୁହାରି କରିଥିଲେ ବି କେହି ହେଲେ ଟିକେ ଜାଗା ଦେଲେନି ରହିବା ପାଇଁ। ଶେଷରେ ଗାଁ ମୁଣ୍ଡ ଡାକ୍ତରଖାନା ନିକଟରେ ସରକାରୀ ଗ୍ରାମ୍ୟ ଜଙ୍ଗଲ ଜାଗାରେ ମାଗି ଯାଚି ମାଟି ଚାଳ ଛପର କୁଡ଼ିଆଟେ ତିଆରି କଲେ ଏହି ବୃଦ୍ଧା ଦମ୍ପତି। ଆଉ ସେବେଠାରୁ ଏଯାବତ୍ ସେହି କୁଡ଼ିଆ ଭିତରେ ଅଭାବ ଅନଟନ ଭିତରେ ଭୋକ ଉପାସରେ କାଳତିପାତ କରୁଛନ୍ତି ଦୁହେଁ। ତାଙ୍କର ଗାଁରେ ଗୋଟେ ଜମି ଥିଲା, ଅଭାବ ଅସୁବିଧା ପଡ଼ିଲା, ସେ ଜମିଟି ବିକ୍ରି କରିଦେଇକି 15 ବର୍ଷ ହେଲା ସେ ଚାଳ ଘରେ ରହିଛନ୍ତି। ସେ କାଠ ଖୁଣ୍ଡଟେ ତିଆରି ସେ ଚାଳ ଖୁଣ୍ଡ, ଘର ଦବିଗଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ବର୍ଷା ପବନ ହେଲେ ବିପଦ ଅଛି ସେ ଘରକୁ, ତେଣୁ ଦୁଇ ଦୁଇଟି ଜୀବନ ପ୍ରତି ବହୁତ ବିପଦ। ସରକାରଙ୍କ ନିକଟରେ ଆମର ଏତିକି ଅନୁରୋଧ ରହିବ, ପୁଣି ସେ ଗୋଟେ ଆକ୍ସିଡେଣ୍ଟ ହେବା ପୂର୍ବରୁ ଯଦି ତାଙ୍କୁ ଗୋଟେ ଜାଗା ଦେଇ ଗୋଟେ ଘର ଦେଲେ ଦୁଇଟି ଜୀବନ ବଞ୍ଚିଯିବ। କି ପଞ୍ଚାୟତ ସ୍ତରୀୟ କତୁରୁ, ବ୍ଲକ ସ୍ତରୀୟ କତୁରୁ, ଜିଲ୍ଲାପାଳ କେହି ଶୁଣିବାରେ ନାହିଁ, ସମସ୍ତେ ଦେଖୁଛନ୍ତି। କିନ୍ତୁ ବହୁତ ଦୈନନ୍ଦିନରେ ସେ ଅବସ୍ଥାରେ ରହିଛି, କେତେବେଳେ ସେ ଘର ଭୁଷୁଡ଼ି ପଡ଼ିବ, ବୁଢ଼ାବୁଢ଼ୀ ଦୁଇ ଜଣ ଯାଙ୍କେ ତଳିତ ହେଇଯିବ। ଇତିମଧ୍ୟରେ ମାଟି ଛପର ଘରକୁ ପ୍ରାୟ 20 ବର୍ଷ ପୂରିଗଲାଣି। କେଉଁ ବର୍ଷ କାହା ଦୟାରେ ନୂଆ ଛପର ହୁଏ ତ କେବେ ନାହିଁ, ଆଉ ଏବେ ଚାଳ ଛପର ଘର ନଇଁ ଆସିଲାଣି। ମାଟି କାନ୍ଥ ଧୀରେ ଧୀରେ ଭୁଷୁଡ଼ିବାରେ ବି ଲାଗିଛି, ଘରେ ବର୍ଷା ପାଣି ଗଳୁଛି, ଦରକାର ପଡ଼ିଲେ କୌଣସି ମୁହୂର୍ତ୍ତରେ ଏହା ଧରାଶାୟୀ ବି ହୋଇଯାଇପାରେ, ଆଉ ଦୁଇ ପ୍ରାଣୀଙ୍କ ଜୀବନ ଚାଲିଯାଇପାରେ। ଚିରା ଜରିପାଲ ତଳେ ଏବେ ବିତୁଛି ଜୀବନ, ଏପଟେ ନିର୍ବାଚନ ଆସିଲେ ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ବସୁନ୍ଧରା ଯୋଜନାରେ ଭୂମି ସହିତ କୋଠା ଘର କରିଦେବୁ ବୋଲି ଖାଲି ଧୂଆଁ ବାଣ ସାଜେ। ଇତିମଧ୍ୟରେ ଶ୍ରବଣ ଶକ୍ତି ମଧ୍ୟ ହରେଇଲେଣି ଶଙ୍କର୍ଷଣ ସାର୍, ଅଣ୍ଟା ମଧ୍ୟ ନଇଁଗଲାଣି। ଆଂଶିକ ମାନସିକ ବିକୃତ ବୃଦ୍ଧା ପତ୍ନୀ ମାଳତୀ କେତେବେଳେ ଯେ କ'ଣ କହୁଛନ୍ତି କିଛି ବୁଝି ହେଉନି। ବୟସର ଅପରାହ୍ନରେ ଏବେ ବୃଦ୍ଧା ଦମ୍ପତି ବେସାହାରା, ଘର ନାହିଁ କି ଦେଖାଶୁଣା କରିବାକୁ ପାଖରେ କେହି ନାହାନ୍ତି। ରୋଗ ଭୋକ ଶୋକର ସମୁଦ୍ର ଭିତରେ ଉବୁଟୁବୁ ହେଉଛନ୍ତି ଏ ଦୁହେଁ। ଏଣୁ ଯଥାସମ୍ଭବ ଓ ଯଥାଶୀଘ୍ର ସ୍ଥାନୀୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଓ ଜନନେତା ଏହି ବୃଦ୍ଧା ଦମ୍ପତିଙ୍କ ଦୁଃଖ ବୁଝିବା ସହିତ ଭୂମି ଯୋଗାଇ ଦେଇ କୋଠାଘର ଖଣ୍ଡେ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ମୋହନ ସରକାରରେ ଏହି ବୃଦ୍ଧା ଦମ୍ପତିଙ୍କ କିପରି ହେଉଛି ଥଇଥାନ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।